ଈଶ୍ୱର ମୋତେ ମଣିଷ ଜନ୍ମରୁ ପାରି କର, ହେ ଈଶ୍ୱର ମୋତେ ଉପରେ ଗୁଡ଼ ରଖବାନି ହେଲା, ଗୁଡ଼ ରଖେଇବିନି ପଠେଇବ, ମୋର ହାତଟା ଥରୁଛି ପଠେଇବ, ହାତଟା ଥରୁଛି ଦେଖିଛି ସେ ଦି ଜଣଙ୍କୁ ଗୋଟେ କାନ୍ଧରେ ପୁଅକୁ ଗୋଟେ କାନ୍ଧରେ ଝିଅକୁ ବସାଇ ମୁଁ ପୁରା ପାଖରେ ପାଖରୁ ଇନ୍ଦ୍ର ମହଲ ଭିତରକୁ ଆଣିଛି, ଯେମିତି ତମକୁ ଆଉ ବାବୁକୁ ବସେଇକି ଆଣିଥିଲି। ଆମ ମଝିରେ ବହୁମା ଦେଖିବାକୁ ଜୁମ୍ କଲା ଦେଖା ହଉନି।